କୁହାଯାଏ ରୋଗୀମାନଙ୍କ ପାଇଁ ଡାକ୍ତର ହେଉଛନ୍ତି ଭଗବାନ। ହେଲେ ଏବେ ଏ ଭଗବାନ ନାମକ ଡାକ୍ତରମାନେ ଏବେ ହୋଇଗଲେଣି ଅମଣିଷ। ଚିକିତ୍ସା ନାଁରେ ଟଙ୍କା କମାଇବା ଏକ ପ୍ରକାର ବୃତ୍ତି ଭଳି ପାଲଟିଗଲାଣି ଏମାନଙ୍କର ମାନସିକତା। ତେବେ ଏଠି ରୋଗୀ ସେବା କେତେ ସୁରକ୍ଷିତ ତାହା ଏହି ଦୃଶ୍ୟ ସିଧାସଳଖ ବୟାନ କରୁଛି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ଖୋଦ୍ ରାଜଧାନୀର ବିଏମ୍ସି ଡାକ୍ତରଖାନାର ଦୃଶ୍ୟ। ଚିକିତ୍ସା ପାଇଁ ଟଙ୍କା ମାଗିବା ସହ ଉକ୍ତ ଡାକ୍ତର ଜଣକ କୁଆଡ଼େ ପ୍ରାଇଭେଟ୍ କ୍ଲିନିକକୁ ଯିବା ପାଇଁ ଜୋର କରିଥିଲେ। ହେଲେ ଉକ୍ତ ମହିଳା ଜଣକ ଏଥିରେ ରାଜି ନ ହେବାରୁ ତାଙ୍କୁ ଚିକିତ୍ସା କରାଇ ନଥିଲେ ଡାକ୍ତର ଜଣକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏ ମହିଳା। ମୁଁ 3 ଦିନ ତଳେ ହସ୍ପିଟାଲକୁ ଆସିଥିଲି। ଆଜ୍ଞା ପେଟ ପେନ୍ ହେଉଛି, ସାର୍ କହିଲେ କି ନାଇଁ ସିଜିରେ ନେଇଥିବାରୁ ପେଟ ପେନ୍ ନ ସେଟା ସେ ପେନ୍ଟା ଆସୁଛି, ସେ ପେନ୍ ବନ୍ଦ କଲେ ପେଟ କଟେଇଦେବ, ତମେ ଅଲ୍ଟ୍ରାସାଉଣ୍ଡ କରିକି ଆସ କାଲି ପିଲା କାଢ଼ିଦେବା ପାଇଁ। ତ ମୁଁ କାଲି ଆସିଲି, ମତେ କାଲି ଫେରେଇ ଦେଲେ। ଆଜିକି କହିଥିଲି, ଆଜି ଆସିଲେ ସେ ମତେ କହୁଛନ୍ତି କି ମୋ ମୁଣ୍ଡ ଠିକ୍ ନାହିଁ, ମୁଁ କରିପାରିବିନି, ଆଉ ମୁଁ ମୁଣ୍ଡ ଠିକ୍ ନଥିଲେ କ'ଣ କରିହେବ, ପେଟରେ କଇଁଚି ଛାଡ଼ିଦେବି, ଇଏ କରିବି, ମୁଁ କରିପାରିବିନି, କାଲି ଆସ, କାଲି ଆଡମିସନ ହବ, ଏମିତି କହୁଛନ୍ତି। ସେ ପଇସା ଲାଞ୍ଚ ମାଗୁଛନ୍ତି, ପଇସା ଲାଞ୍ଚ ମାଗିଲେ ଆପଣଙ୍କୁ? ମାଗୁଛନ୍ତି ସେ ପଇସା ପାଇଁ, ବୋଧେ ସେ ମନା କରୁଛନ୍ତି କରିବା ପାଇଁ। କେତେ ଟଙ୍କା କ'ଣ ମାଗୁଛନ୍ତି? 1000 ଟଙ୍କା କହୁଛନ୍ତି। 1000 ଟଙ୍କା ମାଗୁଛନ୍ତି। କାନପୁର ସିଏମ୍ଙ୍କ ପାଖକୁ ଯାଇଥିଲି, ସେ ମତେ କହିଲେ କି ଯାଅ ଆଡମିସନ ହେବା ପାଇଁ, ମୁଁ ସେ କଥା ଇଏ କରିବା ପାଇଁ କହିଲେ, ସିଏମ୍ ପାଖକୁ ଯାଇକି କଥା ଜଣେଇଲି।